ଭାଇମାନେ, ଏଇ ଲୋଭୀ ଶିକ୍ଷୟିତ୍ରୀଙ୍କର ଟିକେ ପାଠ ପଢା ଦେଖନ୍ତୁ। ଦେଖନ୍ତୁ, ଏଇ ମ୍ୟାଡାମ କଣ କହୁଛନ୍ତି, ଶୁଣନ୍ତୁ। ହେଲେ ଗୋଟେ ଶିକ୍ଷକଙ୍କର 40-50 ହଜାର ଭିତରେ ଦରମା ରହୁଛି। 50 ହଜାର ହେଉଛି। ଭାଇମାନେ, ଏ ମ୍ୟାଡାମ କଣ କହୁଛନ୍ତି, ଟିକେ ଶୁଣନ୍ତୁ। କିଛି ଆମେ ପାଉନୁ। ବର୍ତ୍ତମାନ ବି ଯୋଉ ଦରମା ପାଉଛୁ, ଆମେ ଦରମା ପାଉନୁ, ଆମେ ଦିନ ମଜୁରୀ ହିସାବରେ ପାରିଶ୍ରମିକ ପାଉଛୁ। ଭାଇମାନେ, ଏମାନଙ୍କୁ ତ ଦିନ ମଜୁରିଆ କୋଉଟା, ମାସିକିଆ କୋଉଟା, ଦରମା ଏଇମାନଙ୍କୁ ଜଣା ହିଁ ନାହିଁ। କାରଣ ଏମାନେ ହେଉଛନ୍ତି ଗୋଟେ ଗୋଟେ ମୂର୍ଖ, ଅଶିକ୍ଷିତ। କେମିତି ଧରାଧରି କରି ଗୋଟେ ଟିଚର ହେଇଯାଇଛନ୍ତି। ଏଇ ମ୍ୟାଡ଼ାମଙ୍କର କହିବାର ଅର୍ଥ ଯେ ଡେଲି ତାଙ୍କୁ 50,000 ଟଙ୍କା ଦରକାର। ପ୍ରତିଦିନ 50,000 ଦେଲେ ମାସକୁ ଯେମିତି 15 ଲକ୍ଷ ଟଙ୍କା ସରକାର ଦେବାକୁ ବାଧ୍ୟ ଆସୁଛନ୍ତି ଗଣଧାରଣା କରିବାକୁ। ସରକାର ଗାଣ୍ଡିକି କିଳା ଦେବାକୁ ଆସିଛନ୍ତି। ଏମାନଙ୍କୁ ଇଚ୍ଛା ହେଉଛି ଏଇଠୁ ପଛ ପଟୁ ଗୋଟେ କିକ୍ ଦେବନ୍ତି। ଖାଲି ମୋ ଗୁରୁମା ହେବେ ବୋଲି। ନମସ୍କାର, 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 ନମସ୍କାର। କ୍ଷମା କର, କ୍ଷମା କର। ଏଥିପାଇଁ ମୁଁ କିଛି କହୁନି, ନହେଲେ ପୁରା ହୁଡ଼ି କୁହନ୍ତି। ଭାଇମାନେ, ଦେଖିଲେ, ଏମାନେ ଯୋଉ 15 ଲକ୍ଷ ଟଙ୍କା ନେଇ କ'ଣ କରିବେ? ଦେଖିଲେ, ରୁମ୍ ଭିତରେ କେମିତି ଦଣ୍ଡ ନୃତ୍ୟ କରୁଛନ୍ତି, ଦେଖନ୍ତୁ। ନା ଟିକେ ଲାଜ, ନା ଟିକେ ସରମ, କିଛି ଆସିନି। ଆରେ ଭାଇ, ଗୋଟେ ଦିନ ମଜୁରିଆ ଗୋଟେ ଟଲି ଚଲାଉଛି ଯାହା ଦେଖିବ, ତାକୁ କୁହାଯାଏ ଦିନ ମଜୁରିଆ। ଜଣେ ଚାଲ ଦେଖ, ଜଣେ ରାସ୍ତାରେ ପିଚୁ କାମ କରୁଛି, ଗୋଟେ ପିଚୁ କାମ କଲେ ଟଙ୍କା 400 ନେଇକି ଆସୁଛି, ତାକୁ କୁହାଯାଏ ଦିନ ମଜୁରିଆ। ଜଣେ ଯାଅ ଦେଖ, ଜଣେ ଲାଟ୍ରିନ୍ ସଫା କରୁଛି, ସିଏ ଟଙ୍କା 400 500 ନେଉଛି, ତାକୁ କୁହାଯାଏ ଦିନ ମଜୁରିଆ। ଆଉ ଜଣେ ଦେଖ, ଖରାରେ ତରାରେ ଢଳେଇ କରୁଛି, ବାଲି ସିମେଣ୍ଟ ଗୋଡ଼ି ଗୋଳଉଛି, ମାନେ ଗୋଡ଼ି ତ ଧରିପାରିବନି, ଦିନ ମଜୁରିଆ କେମିତି ହେବ? ହଉ, ତମେ ସବୁ ବସିକି ଦରମା ବସିକି 50,000 ଟଙ୍କା ଲେଖା କମେଇବ ଆଉ ରୁମ୍ ଭିତରେ ଡ୍ୟାନ୍ସ କରିବ, ଗଣ୍ଡି ହଲେଇବ। ତମକୁ ଟିକେ ଲାଜ ସରମ କିଛି ଲାଗୁନି? ପୁଣି ଏ ଲୋଭୀ ଶିକ୍ଷୟିତ୍ରୀ କ'ଣ କହୁଛନ୍ତି, ଟିକେ ଶୁଣନ୍ତୁ। ଦି ତିନିଟା ଛୁଆ ହେଲେ ଦି ତିନିଟା ଛୁଆର ପାଠ ପଢା, ଘର ଖର୍ଚ୍ଚ, ଏଲ୍ଆଇସି କରିବେ, ଛୁଆମାନଙ୍କ ପାଇଁ ସଞ୍ଚୟ କରିବେ କି ନାହିଁ? ପୁଣି ଏଇ ମ୍ୟାଡ଼ାମ କ'ଣ କହୁଛନ୍ତି? ଏଲ୍ଆଇସି କରିବେ, ଭବିଷ୍ୟତ ଚିନ୍ତା କଲେଣି। ଆରେ, ବର୍ତ୍ତମାନ ତ ଲୋକମାନେ ଖାଇବାକୁ ପାଉନାହାନ୍ତି। ଲୋକମାନେ ଖାଇବାକୁ ନ ପାଇକି ବି ଆପଣଙ୍କୁ ଦରମା ଦେଉଛନ୍ତି। ଆପଣ ଦରମା ପାଇକି ବି ପୁଣି ଏମାନଙ୍କ ଗାଣ୍ଡିକି ଲାତ ମାରିକି ଆପଣ ପୁଣି ଭବିଷ୍ୟତ କଥା ଚିନ୍ତା କରୁଛନ୍ତି। ଭାଇମାନେ, ଆପଣଙ୍କଠୁ ନିର୍ଲଜ ଆଉ ମାଷ୍ଟର ମାଷ୍ଟରାଣୀ କେହି ନାହାନ୍ତି। ପୁଣି କ'ଣ କହିଲ? ତିନି ତିନି ଛୁଆ। ତମେ ତିନି ତିନି ଛୁଆ କାହିଁକି ଜନ୍ମ କରୁଥିଲ? ତମକୁ ଗଭର୍ଣ୍ଣମେଣ୍ଟ କହୁଥିଲା ତିନି ତିନି ଛୁଆ ଜନ୍ମ କର? ଗଭର୍ଣ୍ଣମେଣ୍ଟ ତ କହୁଛି ଏକ ଜନ୍ମ କର, ଦୁଇ ଜନ୍ମ କର, ତିନି କାହିଁ ଜନ୍ମ କରୁଛ? ହଉ, ବହୁତ ଲୀଳା କରିବ, ଗଭର୍ଣ୍ଣମେଣ୍ଟ ଗାଣ୍ଡିକି କିଳା ଦବ କ'ଣ ପାଇଁ? ଭାଇମାନେ, ଏଇ ଶିକ୍ଷକ, ଏଇ ଶିକ୍ଷୟିତ୍ରୀ ମାନଙ୍କର, ଯେଉଁମାନେ ଗଭର୍ଣ୍ଣମେଣ୍ଟ ଚାକିରି କରିଛନ୍ତି, ଭାଇମାନେ, ୟାଙ୍କର ଦେଖିବେ ଦରମା 50,000 ପାଉଛନ୍ତି। ୟାଙ୍କର ଦେଖିବେ ଗୋଟେ ବଂଶଗତ ଗୁଣ ଅଛି। କ'ଣ କହିଲେ? ୟାଙ୍କର ଘଇତା ହେଇଥିବ ସରକାରୀ ଶିକ୍ଷକ, ମାଇକିନା ହେଇଥିବ ସରକାରୀ ଶିକ୍ଷକ, ଆଉ ତାଙ୍କର ଯେଉଁ ଝିଅ ଥିବ ତାକୁ 19-20 ବର୍ଷରୁ କରିଦେଇଥିବ ଜଣେ ସରକାରୀ ଶିକ୍ଷକ। ସିଟି ବିଡି କରିକି ସରକାରୀ ଶିକ୍ଷକ କରିଦେଇଥିବେ। ଏମାନେ ତ ଭାଇ ଦେଶକୁ ଭଲ ପଟେଇ ମାରିବାକୁ ଆସିଛନ୍ତି। ତମେ ଖାଲି ଟିଚର ହୁଅ, ଆଉ ସମସ୍ତଙ୍କୁ ଚାକର କର। ତମେ ମାଷ୍ଟର ହୁଅ, ଆଉ ସବୁ ଆମର ଚାକର ହେବେ। ମାନେ ଦେଶକୁ ତମେ ଏମିତି ଖୋଳ କରିବ? ଭାଇମାନେ, ଏମାନଙ୍କୁ ତ ପାଠର ଅ ଅକ୍ଷର ଜଣା ନାହିଁ। ଏମାନେ ଗୋଟେ ୱାର୍ଡ କହିଲେ ଭଲ ଲେଖିପାରିବେନି। 90% ପୁରା ଟୋଟାଲି ନିଲ୍, ମାନେ ମୂର୍ଖଠୁ ବଳିଥିବେ। ପ୍ରାଇଭେଟରେ ଯାଅ ଦେଖ, 10,000 12,000 ପାଇକି ତାଙ୍କ ପରିବାର ବି ସେ ସୁଖରେ ଚଳି ଯାଉଛନ୍ତି। ସେ ଗଭର୍ଣ୍ଣମେଣ୍ଟ ଆଗରେ ଏମିତି ହୋ ହାଲ୍ଲା କରୁନାହାନ୍ତି। 50,000 ପାଇକି ବି ତମେ ଏତେ ବଡ଼ ପେଟ କାହିଁକି କରୁଛ? ଏତେ କାହିଁକି ଖାଉଛ? ଅଣ୍ଡା ଛତୁଆ ତ ଯାହା ସ୍କୁଲରୁ ଖାଉଛ ଖାଉଛ, ଯାହା ତ ଲୋକଙ୍କୁ ପଢ଼ଉଛ ପଢ଼ଉଛ। ଭାଇମାନେ, ପିଲାଙ୍କର ଟିକେ ଦୁଃଖ ବୁଝ। ଆପଣମାନେ ଦେଖୁଥିବେ, ଏଇ ସରକାରୀ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଯେତେବେଳେ ଚାକିରି ପାଇଯିବେ, 6 ମାସ ଖଣ୍ଡେ କେଉଁଠି ବାହାରେ କାମ କରୁ କରୁ ଭାଇମାନେ ଏମିତି ଛଟପଟ ହେବେ ଗାଁକୁ ଆସିବାକୁ ଯେ ସେ ଗାଁରେ ହିଁ ଟିଚରସିପ୍ କରିବାକୁ ଭାରି ଜୋରସୋର ଲାଗି ପଡ଼ିବେ। ଦେଖିବେ, ଏବେ ଆପଣମାନେ ଦେଖିବେ, ସେ ଲୋକାଲ ମାନଙ୍କରେ ହିଁ ଥିବେ ଟିଚର, ଶିକ୍ଷୟିତ୍ରୀ ଥିବେ, ନହେଲେ ଶିକ୍ଷକ ଥିବେ। ମାନେ ତୁମକୁ ଟିକେ ଲାଜ ଲାଗୁନି? ତୁମର କ'ଣ ଏକୁଟିଆ ଛୁଆ ଜନ୍ମ କରିଛ? ତୁମ ଛୁଆକୁ ତୁମେ ଦେଖିବ ବୋଲି ପୁରା ଏତେ 50,000 60,000 ଟଙ୍କା ଦରମା ପାଇବ, ପୁଣି ଗାଁରେ ରହିବ, ଗାଁରେ ଶାଗ ଭାତ ମଟନ ମାଛ ସବୁ ଖାଇବ, ନିଜ ଛୁଆକୁ ସ୍ନେହ ଆଦର କରିବ। ଆଉ ତୁମକୁ ଯେଉଁମାନେ ପଇସା ଦେଉଛନ୍ତି, ଯେଉଁ ଜନସାଧାରଣ ପଇସା ଦେଉଛନ୍ତି, ସେ ଜନସାଧାରଣ ଯାଉଛନ୍ତି ଦାଦନ ଖଟିବାକୁ। ନିଜ ଛୁଆକୁ ବି ବର୍ଷ ବର୍ଷରେ ଥରଟିଏ ଦେଖିପାରୁନାହାନ୍ତି। ତୁମକୁ ଲଜ୍ଜା ସରମ କିଛି ନାହିଁ। ତୁମେ ଏକୁଟିଆ, ତୁମ ଛୁଆ ଏକରା ଡକ୍ଟର ହେବେ, ଆଉ ସମସ୍ତଙ୍କ ଛୁଆ ଚାକର ହେବେ। ଆରେ, ଆମେମାନେ ପଇସା ଦେଉଛୁ, ତୁମେ ଯେତିକି ପାଇଲେ ମନ ଇଚ୍ଛା ରୁହ, ନହେଲେ ଖସ। ତୁମକୁ 15,000 ଟଙ୍କା, ସରକାରଙ୍କୁ ଅନୁରୋଧ କରାଯାଉଛି, ଏମାନଙ୍କ ଦରମା 15,000 କରାଯାଉ। ଦରମା 15,000 କରାଯାଉ। ଯିଏ ରହିଲେ ରହିବ, ନହେଲେ ନାହିଁ ଖସ। ଆମେ ବହୁତ ପିଲା ଅଛନ୍ତି ଆମର ରହିବାକୁ। ଯଦି ନ ରହିପାରିବ, ଫୁଟ୍, ନିଜ ରାସ୍ତା ନିଜେ ଦେଖ। ଆପଣମାନେ ଦେଖିଥିବେ, ଏଇ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଛୁଆମାନେ କେବେ ହେଲେ ଦେଖିବେ ସରକାରୀ ସ୍କୁଲରେ ପଢ଼ୁନଥିବେ। ନ ପଢ଼ିବାର କାରଣ ହେଲା କ'ଣ? କାରଣ ଏମାନେ ଭଲ ଭାବରେ ଜାଣନ୍ତି ଯେ ସରକାରୀ ଶିକ୍ଷକ ଆଉ ଶିକ୍ଷୟିତ୍ରୀ ଖାଲି ଦରମା ଗଣ୍ଡକ ପାଇକି କିଛି ପଢ଼ଉନାହାନ୍ତି। ସେଥିପାଇଁ ତ ସେମାନେ ପ୍ରାଇଭେଟ୍ ସ୍କୁଲରେ ପଢ଼ଉଛନ୍ତି। ଯଦି ଏମାନେ ଜାଣିଥାନ୍ତେ ସରକାରୀ ସ୍କୁଲରେ ବହୁତ ଭଲ ପଢ଼ା ହେଉଛି, ତାହେଲେ ଏମାନେ ସରକାରୀ ସ୍କୁଲରେ ପଢ଼ାନ୍ତେ? ଏମାନେ ପରା ମାଗଣା ପାଇଲେ ତାଟିଏ ଗିଳିଦେବେ। ଏମାନେ କ'ଣ ଛାଡ଼ିବେ କି? ନା ନା, ଏମାନେ ସରକାରୀ ସ୍କୁଲରେ ପଢ଼ଉନାହାନ୍ତି ଏଇଥିପାଇଁ, ତାଙ୍କ ପିଲା ଅମଣିଷ ହେଇଯିବ ନା। ଓହୋ ହୋ, ଯେଉଁମାନେ ଜନସାଧାରଣ ଆପଣଙ୍କୁ ପଇସା ଦେଉଛନ୍ତି, ତାଙ୍କରି ଛୁଆ ସରକାରୀ ସ୍କୁଲରେ ପଢ଼େଇବେ। କାରଣ ଆପଣ ଏପଟେ ତ ଦରମା ନେବେ, ଏପଟେ ପାଠ ପଢ଼େଇବେନି, ଏପଟେ ଜନସାଧାରଣଙ୍କ ପିଲାଙ୍କୁ ବି ମୂର୍ଖ କରାଇବେ। ସେଇଥିପାଇଁ ତ ଆପଣମାନେ ଆପଣଙ୍କ ଛୁଆକୁ ଟିଚର କରୁଛନ୍ତି, ଆପଣଙ୍କ ଘଇତାକୁ ଟିଚର କରୁଛନ୍ତି। ଲଜ୍ଜା ଶରମ କିଛି ନାହିଁ ଭାଇ। ମାନେ ଭିଡ଼ିଓଟା ଭଲ ଲାଗିଲେ ନିଶ୍ଚୟ ସେୟାର କରିବେ। ଜୟ ଶ୍ରୀରାମ।